ଅଛି ସଚିବ ହାଇ ହାଇ ଡିଏସି ହାଇ ହାଇ ଶିକ୍ଷା ବ୍ୟବସ୍ଥା ଯେବେ ଧ୍ୱସ୍ତ ହେବ ନବୀନ ତୁମେ କାହା ପାଇଁ କ୍ରେଡିଟ୍ ନବ ଶିକ୍ଷା ବ୍ୟବସ୍ଥା ଯେବେ ଧ୍ୱସ୍ତ ହେବ ନବୀନ ବାବୁ ତୁମେ କାହା ପାଇଁ କ୍ରେଡିଟ୍ ନବ ନବୀନ ବାବୁ ହାଇ ହାଇ ନବୀନ ବାବୁ ହାଇ ହାଇ ଶିକ୍ଷା ବ୍ୟବସ୍ଥାରେ ଦୁର୍ନୀତି ଚଳିବ ନାହିଁ ଶିକ୍ଷା ବ୍ୟବସ୍ଥାରେ ଦୁର୍ନୀତି ଚଳିବ ନାହିଁ ଆମର ଦାବି ନ୍ୟାସ ଦାବି ସରକାର ତୁମେ ମାନି ନିଅ ଆମ ଦାବି ନ୍ୟାସ ଦାବି ସରକାର ତୁମେ ମାନି ନିଅ ଯଦି ନ ମାନିବ ନିଆ ଜଳିବ ରାଜରାସ୍ତାରେ ଲଢେଇ ହବ ସେଥିପାଇଁ ସରକାର ତୁମେ ଦାୟୀ ରହିବ ନବୀନ ସରକାର ହାଁ ହାଁ ଏ ଆକାଂକ୍ଷାରେ ମୁଁ କୃତଜ୍ଞତାର ସହ ମୋର ବ୍ୟକ୍ତିଗତ ଯେଉଁ ମତବାଦକୁ ସମ୍ପୂର୍ଣ୍ଣ କରୁଛି ଭାରତ ମାତା କି ଭାରତ ମାତା କି ସିବିଆଇ ତଦନ୍ତ ଶିକ୍ଷା ମନ୍ତ୍ରୀ ହାଁ ହାଁ ନବୀନ ବାବୁ ହାଁ।